ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଏବେ ଅଛୁ ଦୁହୁରିଆ ପାଖରେ, ପାରାଦୀପ ଲାଇନ୍ ଦୁହୁରିଆ ପାଖ ଗୋଜବାଣୀ ମନ୍ଦିରରେ। ଏବେ ବୁଲାବୁଲି କରୁଛୁ ଆମେ। ଆମର ପିକନିକ୍ ଚାଲିଛି, ରୋଷେଇ ଚାଲିଛି। ଆମେ ସବୁ ବନାବନି କରିକି ରଖିଛୁ। ଏ ଦେଖନ୍ତୁ, ଏଇଟା ଆମ ଗୋଜବାଣୀ ମାଙ୍କ ହୁଙ୍କା, ଯେଉଁଠି ମାନସିକର ଶଙ୍ଖା, ଘୋଡ଼ା ସବୁ ଦିଆ ହୁଏ, ବନ୍ଧା ହୁଏ। ମନ୍ଦିର ଭିତରକୁ ତ ଫୋନ୍ ନେବାକୁ ଆଲାଉ ନାହିଁ ନା, ମନା କଲେ, ମାଆଙ୍କ ଫଟୋ ଉଠା ହେବନି। ଆଉ ସେଥିପାଇଁ ଆମେ ବାହାରେ ମନ୍ଦିର ଦର୍ଶନ କରି ବାହାରେ ବୁଲାବୁଲି କରୁଛୁ। ଭାଇମାନେ ରୋଷେଇ କରୁଛନ୍ତି। ଭାତ ହେଉଛି, ମାଛ ତରକାରୀ ହେଉଛି, ପାମ୍ପଡ଼, କାକୁଡ଼ି ସାଲାଡ଼। ଆଉ ମୁଁ ଆସିଛି, ମୋ ଦିଦି ଆସିଛି, ଦିଦିଙ୍କ ସାଙ୍ଗମାନେ ଆସିଛନ୍ତି, ଭାଇମାନେ ଆସିଛନ୍ତି। ଏମିତି କେତେ ଲୋକ ବି ପିକନିକ୍ରେ ଆସିଛନ୍ତି। ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି। ବହୁତ ବଢ଼ିଆ ସ୍ପଟ୍, ସୁନ୍ଦର ଲାଗୁଛି ବୁଲିବା ପାଇଁ। ଏଠି ମନ ତ ହେଉଛି ରହିଯିବାକୁ, ଯିବାକୁ ଇଚ୍ଛା ହେଉନି। ଆଉ ଦେଖନ୍ତୁ, ମନ୍ଦିରରେ କେତେ ବଡ଼ ବେଢ଼ା। ବେଢ଼ା ଭିତରେ ଆମେ ଅଛୁ। କେତେ ଲୋକ ସବୁ ଏନ୍ଜୟ କରୁଛନ୍ତି ଦେଖନ୍ତୁ। ବହୁତ ଲୋକ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଆମେ ଏଠୁ ବୁଲାବୁଲି କରିକି ଟିକେ ବସିଛୁ, ଥକା ମେଣ୍ଟେଉଛୁ। ଆଉ ଦେଖନ୍ତୁ, ଲୋକ ସବୁ ରୋଷେଇରେ ଲାଗିଛନ୍ତି, କାହିଁକିନା ଆମର ତ ଡେରିରେ ରୋଷେଇ ଆରମ୍ଭ ହେଲା, ଡେରିରେ ଆସି ପହଞ୍ଚିଲୁ। ଆଉ ସେଥିପାଇଁକା ଆମର ବି ରୋଷେଇ ଚାଲିଛି। ଖାଇକି ଜୟ ଜୟଗା 3ଟା 4ଟା ହେଇଯିବ। ମନ୍ଦିରରେ ବସିଛୁ ଆମେ। ଆଉ ବହୁତ ଲୋକ ମାନସିକରେ ବି ଆସନ୍ତି। ମାନସିକ ପୂରଣ ହେଲେ ଆସନ୍ତି। ମାଆଙ୍କ ପାଖରେ ମାଛ ଭୋଗ ଲାଗେ। ଭୋଗ କରି ଏମିତି ଭୋଜି କରିକି ଖାଇ ମାଆଙ୍କ ଦର୍ଶନ ସାରିକି ଯାଆନ୍ତି।